ପୁରୀରେ ଆରମ୍ଭ ହେଲା ଆଜିଠାରୁ ରଥ ଭଙ୍ଗା କାମ। ଶ୍ରୀମନ୍ଦିର ପ୍ରଶାସନର ଚିଠି ପାଇବା ପରେ ଭୋଇ ସର୍ଦ୍ଦାରଙ୍କ ନେତୃତ୍ୱରେ ଆରମ୍ଭ ହେଲା କାମ। ଆଜିଠୁ ରଥ ଭଙ୍ଗା କାର୍ଯ୍ୟ। ନୀଳାଦ୍ରି ବିଜେ ପରେ ଶ୍ରୀହୀନ ହୋଇପଡ଼ିଥିଲେ ତିନି ରଥ। ଶ୍ରୀମନ୍ଦିର ପ୍ରଶାସନର ଚିଠି ପାଇବା ପରେ ଆଜି ଭୋଇ ସର୍ଦ୍ଦାରଙ୍କର ନେତୃତ୍ୱରେ ଆରମ୍ଭ ହୋଇଛି ରଥ ଭଙ୍ଗା କାର୍ଯ୍ୟ। ନିୟମ ଅନୁଯାୟୀ ପ୍ରଥମେ ଦେବୀ ସୁଭଦ୍ରାଙ୍କର ଦେବଦଳନ ରଥ ଭଙ୍ଗା କାମ ଆରମ୍ଭ ହୋଇଛି। ଏହାପରେ ତାଳଧ୍ୱଜ ରଥ ଭଙ୍ଗାଯିବ। ଶେଷରେ ନନ୍ଦିଘୋଷ ରଥ ଭାଙ୍ଗିଯିବାର ପରମ୍ପରା ରହିଛି। ଭୋଇ ସର୍ଦ୍ଦାର ଅନୁକୂଳ କରିବା ପରେ ପ୍ରଥମେ କଳସରୁ ଆରମ୍ଭ ହୋଇଥିଲା ଭଙ୍ଗା କାମ। ତାପରେ ପାରାଭାଡ଼ି ଓ ପରେ ପରେ ଦ୍ୱାର ବେଢ଼ା ଭଙ୍ଗାଯାଇଛି। ଏହାପରେ ସବୁ ଅଂଶକୁ ଭଙ୍ଗାଯିବ। ତେବେ ଗୋଟିଏ ରଥକୁ ଭାଙ୍ଗିବା ପାଇଁ 4 ଦିନ ସମୟ ଲାଗିବ। ସେହିପରି ତିନି ରଥ ଭଙ୍ଗା କାମ 10ରୁ 12 ଦିନ ଭିତରେ ଶେଷ ହେବ ବୋଲି କହିଛନ୍ତି ମୁଖ୍ୟ ଭୋଇ ସର୍ଦ୍ଦାର। ସେପଟେ ରଥ ଭଙ୍ଗା କାମ ଭଙ୍ଗାଯିବା ପରେ ସିଂହାସନ, ପ୍ରଭା, ନାଟଗୋଡ଼, ଗୁଜ ଓ ଚକକୁ ନେଇ ଗୁଣ୍ଡିଚା ମନ୍ଦିର ଭିତରେ ରଖାଯିବ। ତାହାକୁ ବିକ୍ରି କରିବା ପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ବ୍ୟବସ୍ଥା କରାଯାଇଥାଏ। ଅନ୍ୟପଟେ ବଳକା ଭଙ୍ଗା କାଠଗୁଡ଼ିକୁ ଦୋଳବେଦୀ କୋଣରେ ରଖିବାର ପରେ ତାର ଚିରଟ କରାଯାଇ ମହାପ୍ରସାଦ ରୋଷେଇ ପାଇଁ ଜାଳେଣୀ ଆକାରରେ ବ୍ୟବହାର କରାଯାଇଥାଏ। ସେପଟେ ଦେବୀ ରଥକୁ ବାହାରୁଥିବା ଲୁହା କଣ୍ଟାକୁ ଫଳୁନଥିବା ଗଛରେ ବାଡ଼େଇଲେ ଫଳ ଭରିଥାଏ ବୋଲି ବିଶ୍ୱାସ ରହିଥିବାରୁ ଅନେକ ଭକ୍ତ ଏହି କଣ୍ଟା ସଂଗ୍ରହ କରିଥାନ୍ତି। ଶ୍ରୀମନ୍ଦିରର ଭୋଇ ସେବକମାନେ ଏହି ରଥ ଭଙ୍ଗା କାର୍ଯ୍ୟରେ ନିୟୋଜିତ ହୋଇଥିବା ବେଳେ ରଥ ଭଙ୍ଗା ସମୟରେ ରଥ ନିକଟରେ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି। ତେଣୁ ପୁରୀରେ ଆଜିଠାରୁ ରଥ ଭଙ୍ଗା କାମ ଆରମ୍ଭ ହୋଇଛି। ଶ୍ରୀମନ୍ଦିର ପ୍ରଶାସନର ଚିଠି ପାଇବା ପରେ ଭୋଇ ସର୍ଦ୍ଦାରଙ୍କର ନେତୃତ୍ୱରେ ଆରମ୍ଭ ହେଲା କାମ। ପ୍ରତି ରଥ ପିଛା ମିନିମମ୍ 4 ଦିନ ଲାଗିଥାଏ। ତେଣୁ ସେହି ଅନୁସାରେ ଗୋଟିଏ ଗୋଟିଏ କରି ତିନୋଟି ରଥ ଆସ୍ତେ ଆସ୍ତେ ଭଙ୍ଗା କାମ ଆରମ୍ଭ ହେଇଛି।